ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜୟ ଯୀଶୁ। ଜିସେସ୍ ଗସ୍ପେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସୁସ୍ୱାଗତ କରେ। ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ତପସ୍ୟା କାଳର ପ୍ରଥମ ଦିନରେ ପଦାର୍ପଣ କରିଅଛୁ। ଯେହେତୁ ଆଜି ବୁଧବାର ହୋଇଥିବାରୁ ଆଜି ଆଦିଷ୍ଟ ଦିନ ବୋଲି ଆମମାନଙ୍କର ରୋମାନ କାଥୋଲିକ ମଣ୍ଡଳୀ ଆଦେଶ କରେ ବା ଆଜ୍ଞା ଦିଏ ଯେ ଏହି ଦିନଟିରେ ଆମେ ସମସ୍ତେ ତପସ୍ୟା କାଳର ପ୍ରଥମ ଦିନ ଆମେମାନେ ସ୍ମରଣ କରୁ। ଆଜିର ପ୍ରଥମ ପଠନ ପ୍ରବକ୍ତା ଜୟଲଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 2 12ରୁ 18 ପଦ ପର୍ଯ୍ୟନ୍ତ, ଏବଂ ଦ୍ୱିତୀୟ ପଠନ କରନ୍ତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, 5 ଅଧ୍ୟାୟ 20ରୁ 6 ଅଧ୍ୟାୟ 2 ପଦ ପର୍ଯ୍ୟନ୍ତ, ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ମାତ୍ୟୁଙ୍କ ଦ୍ୱାରା ଲିଖିତ ସୁସମାଚାରରୁ ପାଠ। ପ୍ରଭୁଙ୍କର ଜୟ। 6 ଅଧ୍ୟାୟ 1ରୁ 6 ପଦ ଏବଂ 16ରୁ 18 ପଦ। ଧର୍ମଶାସ୍ତ୍ର ବାଇବେଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ଆସନ୍ତୁ ଆମେମାନେ ସମସ୍ତେ ନିରବତାର ସହ ରକ୍ଷା କରି ଈଶ୍ୱରଙ୍କର ବାକ୍ୟ ଆମେମାନେ ଶୁଣିବା। ଏଠାରେ ପ୍ରଭୁ ଏହିପରି କହନ୍ତି, ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଲୋକଙ୍କୁ ଦର୍ଶାଇବା ଉଦ୍ଦେଶ୍ୟରେ ସେମାନଙ୍କ ସମ୍ମୁଖରେ ନିଜ ସତ୍କର୍ମ ବଳି ସାଧନ ନ କରିବାକୁ ସାବଧାନ ହୁଅ। ତାହା ହେଲେ ତୁମେ ସ୍ୱର୍ଗସ୍ଥ ପିତାଙ୍କ ଠାରୁ ତୁମକୁ କୌଣସି ପୁରସ୍କାର ପ୍ରାପ୍ତ ହେବ ନାହିଁ। ଅନ୍ୟ ଲୋକଙ୍କ ଦ୍ୱାରା ପ୍ରଶଂସିତ ହେବା ସକାଶେ କପଟି ଲୋକ ସଭାସ୍ଥଳୀ ତଥା ବାଟେ ଘାଟେ କରୁଥିବା ଭଳି ତୁମେମାନେ ମଧ୍ୟ ଭିକ୍ଷାଦାନ କରିବା ସମୟରେ ତୁମ ସମ୍ମୁଖରେ ଡିଣ୍ଡିମ ବଜାଅ ନାହିଁ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି ଯେ ସେମାନେ ଏଥିପାଇଁ ସ୍ୱପୁରସ୍କାର ପାଇସାରିଲେଣି। ବରଂ ତୁମେ ଭିକ୍ଷାଦାନ ଦେବା ସମୟରେ ତୁମର ଦକ୍ଷିଣ ହସ୍ତ ଯାହା କରୁଅଛି ତାହା ବାମ ହସ୍ତକୁ ଜାଣିବାକୁ ଦିଅ ନାହିଁ। ସେହିପରି ତୁମର ଦାନ କର୍ମ ଗୁପ୍ତ ହୋଇ ରହିବ ଏବଂ ଗୋପନରେ ରହି ତୁମ ପ୍ରତି ଲକ୍ଷ୍ୟ କରୁଥିବା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତୁମକୁ ପୁରସ୍କୃତ କରିବେ। ପ୍ରାର୍ଥନା କରିବା ବେଳେ ତୁମେ କପଟି ଲୋକଙ୍କ ସଦୃଶ ଆଚରଣ ଦେଖାଅ ନାହିଁ, କାରଣ ସେମାନେ ଲୋକଙ୍କୁ ଦେଖାଇବା ଉଦ୍ଦେଶ୍ୟରେ ସଭାସ୍ଥଳୀ ତଥା ରାସ୍ତାଘାଟେ ଦଣ୍ଡାୟମାନ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି ଯେ ସେମାନେ ଏଥିପାଇଁ ସ୍ୱପୁରସ୍କାର ପ୍ରାପ୍ତ ହେଲେଣି। ଯେବେ ତୁମେ ପ୍ରାର୍ଥନା କରିବାକୁ ଚାହଁ, ତେବେ ଗୃହାଭ୍ୟନ୍ତରକୁ ଯାଇ ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କୁ ପ୍ରାର୍ଥନା କର। ଗୋପନରେ ରହି ତୁମ ପ୍ରତି ଲକ୍ଷ୍ୟ ରଖୁଥିବା ତୁମମାନଙ୍କର ପିତା ତୁମକୁ ପୁରସ୍କୃତ କରିବେ। ଉପବାସ କଲାବେଳେ କପଟଚାରୀମାନଙ୍କ ସଦୃଶ ତୁମେମାନେ ବିଷଷ୍ଣ ହୁଅ ନାହିଁ, କାରଣ ଉପବାସ କରୁଥିବା ଲୋକଙ୍କ ସଦୃଶ୍ୟ ନିଜକୁ ଦେଖାଇବା ପାଇଁ ସେମାନେ ନିଜ ମୁଖମଣ୍ଡଳକୁ ବିବର୍ଣ୍ଣ କରିଥାନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି ଯେ ସେମାନେ ଆପଣା ପ୍ରତିଫଳ ପାଇସାରିଛନ୍ତି। ତୁମେ ଯେତେଥର ଉପବାସ କର, ମସ୍ତକରେ ତୈଳ ଲଗାଇ ମୁଖ ଧୌତ କରି ରଖ, ତାହା ହେଲେ ତୁମର ଉପବାସ ଗୋପନରେ ଥିବା ତୁମ ପିତାଙ୍କ ବ୍ୟତୀତ ଅନ୍ୟ କାହାରି ଦ୍ୱାରା ପରିଲକ୍ଷିତ ହେବ ନାହିଁ। ତେବେ ଯାଇ ଗୋପନରେ ତୁମ ପ୍ରତି ଲକ୍ଷ୍ୟ ରଖୁଥିବା ତୁମର ସ୍ୱର୍ଗସ୍ଥ ପିତା ତୁମକୁ ପୁରସ୍କୃତ କରିବେ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଆମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟର କପାଳରେ ଭସ୍ମ ଲେପନ କରୁ। ଭସ୍ମ ଲେପନ କରିବା ସମୟରେ ଯାଜକମାନେ ଆମମାନଙ୍କର ଧର୍ମ ପ୍ରଚାରକମାନେ ସେମାନେ ମସ୍ତକରେ ଯେତେବେଳେ ଭସ୍ମ ଲଗାଇବା ସମୟରେ କହନ୍ତି, ହେ ମନୁଷ୍ୟ, ମନେ ରଖ ତୁମେ ଯେ ଧୂଳିର ନିର୍ମାଣ ହୋଇଅଛ, ପୁନର୍ବାର ତୁମେ ଧୂଳିରେ ମିଶିବ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଦୁର୍ବଳ ଏବଂ ଈଶ୍ୱରଙ୍କର ସନ୍ତାନ ଯେପରି ହୋଇପାରିବା, ନିଜ ନିଜର ଦୁର୍ବଳତା ପାପ ସ୍ୱୀକାର କରି ପ୍ରଭୁଙ୍କ ନିକଟକୁ ଯିବା। ଆମେ ତପସ୍ୟା କାଳୀନ ଏକ ଗୀତ ଗାୟନ କରିବା। ସମସ୍ତେ ମୋ ସହିତ ସହଯୋଗ କରନ୍ତୁ। ଗୀତ। କେଣେ ଯାଉ ପାପୀରେ ବରେ ପେରିଓ ନା, କଲବରି ଚୂଳେ ଜରେ ରୁଧିର ଝରଣା। କେଣେ ଯାଉ ପାପୀରେ, ପାଷାଣର ବୁକୁ ପରେ ରୁଧିର ଝରଣା ଜରେ, ଦଇବାକୁ ପାପ ତର ଡାକେ ମୃଦୁ ମଧୁସରେ। ପାଷାଣର ବୁକୁ ପରେ ରୁଧିର ଝରଣା ଜରେ, ଦଇବାକୁ ପାପ ତର ଡାକେ ମୃଦୁ ମଧୁସରେ। ଯାଅ ନା ଦୂରକୁ ଆଉ, ଯାଅ ନା ଦୂରକୁ ଆଉ, ବାରେ ପେରିଓ ନା, କଲବରି ଚୂଳେ ଜରେ ରୁଧିର ଝରଣା। କେଣେ ଯାଉ ପାପୀରେ, ଶୁଣି ନାହୁଁ କିରେ କେବେ ସେହି ସୁମଧୁର ବାଣୀ, ଜାଣି ନାହୁଁ କିରେ କେବେ ସେହି କ୍ରୁଶର କାହାଣୀ। ଶୁଣି ନାହୁଁ କିରେ କେବେ ସେହି ସୁମଧୁର ବାଣୀ, ଜାଣି ନାହୁଁ କିରେ କେବେ ସେହି କ୍ରୁଶର କାହାଣୀ। କିମ୍ପା ତେବେ ଯାଉ ଚାଲି, କିମ୍ପା ତେବେ ଯାଉ ଚାଲି, ବାରେ ପେରିଓ ନା, କଲବରି ଚୂଳେ ଜରେ ରୁଧିର ଝରଣା। କେଣେ ଯାଉ ପାପୀରେ, ପେରିଆ ପେରିଆ ଜି ସେହି ଝରଣାର ପାଶେ, ପାଇବୁରେ ପରିତ୍ରାଣ, ପାଇବୁରେ ଅନାୟସେ। ପେରିଆ ପେରିଆ ଜି ସେହି ଝରଣାର ପାଶେ, ପାଇବୁରେ ପରିତ୍ରାଣ, ପାଇବୁରେ ଅନାୟସେ। ନ ପେରିଲେ ମରିବୁ ତୁ, ନ ପେରିଲେ ମରିବୁ ତୁ ପରିତ୍ରାଣ ବିନା, କାଲବରି ଚୂଳେ ଝରେ ରୁଧିର ଝରଣା। କେଣେ ଯାଉ ପାପୀରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭକ୍ତିପୂର୍ଣ୍ଣରେ ବିନମ୍ର ସହକାରେ ଈଶ୍ୱରଙ୍କ ନିକଟକୁ ଆମେ ଫେରିଯିବାର ଏକ ସମୟ। ରୋମାନ କାତୋଲିକ ମଣ୍ଡଳୀ ଆଦେଶ କରେ, ଅନୁମତି ଦିଏ, ଏହି ଦିନରେ ଆମମାନଙ୍କର ଆଧ୍ୟାତ୍ମିକ ନବୀକରଣ ନିମନ୍ତେ ଏକ ସୁଯୋଗ ଆମମାନଙ୍କୁ ପ୍ରଦାନ କରୁଅଛି, ଯାହା ଉପଦେଶକ 3 ଅଧ୍ୟାୟର 1ରୁ 3 ପଦରେ ଯଦି ଆପଣମାନେ ପଢ଼ିବେ, ସେଇଟା ସବୁଥିର ସମୟ ଅଛି। ଗଛ ଲଗାଇବାର ସମୟ, ଉପାଡ଼ିବାର ସମୟ, କାଟିବାର ସମୟ, ଆଜି ମନୁଷ୍ୟ ଜୀବନ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଗୋଟେ ସମୟ, ଅନୁତପ୍ତ ହେବା ପାଇଁ ଆମକୁ ଗୋଟେ ସମୟ। ଠିକ୍ ସେହିଭଳି ଏହି ସମୟ ହେଉଛି ଆମ ସମସ୍ତଙ୍କ ପାଇଁ ଯୀଶୁଙ୍କ ନିକଟକୁ ଫେରିଯିବା, ଯୀଶୁଙ୍କର ସେହି ବାତାବରଣକୁ ଆମେ ସ୍ମରଣ କରିବାର ସମୟ ଅଟେ। ତେବେ ମୋର ପ୍ରିୟମାନେ, ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଯିବା। ଆପଣମାନେ ଜାଣନ୍ତି, ଆଜିର ପ୍ରଥମ ପଠନରେ ପ୍ରବକ୍ତା ଜଏଲ କହନ୍ତି, ଆମମାନଙ୍କର ବସ୍ତ୍ର ନୁହେଁ, ଆମମାନଙ୍କର ଅନ୍ତଃକରଣକୁ ଚିରିବା। ସମସ୍ତ ଛୋଟ ବଡ଼ ସମସ୍ତଙ୍କୁ ଡକାଅ, ଅନୁତାପ ପାଇଁ ଗୋଟେ ମହାସମ୍ମେଳନ ଆୟୋଜନ କରୁ ଏବଂ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ଉପବାସର ସହିତ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ସେ ଆହ୍ୱାନ କରନ୍ତି। ଏବଂ ଆଜିର ସୁସମାଚାର ଏବଂ ଭସ୍ମ ବିଷୟରେ କ'ଣ ମୁଁ ଆପଣମାନଙ୍କୁ ଅଳ୍ପ କିଛି କହିବି। ଯିହୁଦୀମାନଙ୍କର ପ୍ରଥା ଅନୁସାରେ ଅନୁତାପ କରିବା ପାଇଁ 4 ପ୍ରକାର ସେମାନଙ୍କର ଗୋଟେ ରୀତି ଥାଏ। ଏକ, ସେମାନେ ଉପବାସ କରନ୍ତି। ଦ୍ୱିତୀୟ, ବସ୍ତ୍ରକୁ ସେମାନେ ଚିରିବେ। ତୃତୀୟରେ, ସେମାନେ ଅଖା ପିନ୍ଧିବେ ଏବଂ ଚତୁର୍ଥରେ ସେମାନେ ଶରୀରରେ ଭସ୍ମ ଲଗାଉଥିଲେ। ତାଙ୍କର ସମସ୍ତ ଶରୀର ପୁରା ସେଇ ପାଉଁଶ ସେମାନେ ଗାଧଉଥିଲେ। ତେବେ ଭସ୍ମ କ'ଣ ଅଟେ? ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ। ଭସ୍ମ ଆମେ କାହିଁକି ଆମମାନଙ୍କର କପାଳରେ ଲଗାଉଅଛୁ? ଭସ୍ମ ଆମମାନଙ୍କୁ କ'ଣ ଆଦର୍ଶ ଦେଖାଏ, ତାହା ମୁଁ ଆପଣମାନଙ୍କୁ କହିବି। ଭସ୍ମ କ'ଣ ଅଟେ? ବାସ୍ତବରେ ତାର ଉତ୍ତର ହେଉଛି, ଭସ୍ମ ଏକ ମୃତ୍ୟୁର ଚିହ୍ନ, ମରିଯାଇଥିବା ଏକ ଚିହ୍ନ। ଭସ୍ମ କହିଲେ ଧୂଳି, କେବଳ ଧୂଳି ମାତ୍ର। ଏହି ଯେଉଁ ଭସ୍ମ ଆମମାନଙ୍କ ଶରୀରରେ, ଆମମାନଙ୍କର ମସ୍ତକ କପାଳରେ ଆମେ ଯେତେବେଳେ ଆମେ ଧାରଣ କରୁ ବା ଲଗାଉ, ଏହା ଆମମାନଙ୍କର ଶାରୀରିକ ଦୁର୍ବଳତାକୁ ପ୍ରକାଶ କରେ। ଯେହେତୁ ଆମେ ସମସ୍ତେ ପାପୀ ବୋଲି ନିଜକୁ କ'ଣ କରୁ, ଆମେ ନିଜକୁ ସ୍ୱୀକାର କରୁ ଯେ ମୁଁ ଜଣେ ଈଶ୍ୱରଙ୍କ ଆଗରେ ଜଣେ ଦୁର୍ବଳ ବ୍ୟକ୍ତି। ପରମେଶ୍ୱର ସେମିତି ହିଁ କହନ୍ତି, ଯେତେବେଳେ ଆଦି ପିତା ଆମମାନଙ୍କର ଆଦାମ ଯେତେବେଳେ ସେ ଭୁଲ କଲେ, ସେହି ସମୟରେ ପ୍ରଭୁ ତାଙ୍କୁ କହିଲେ, ଆଦି ପୁସ୍ତକ 18 ଅଧ୍ୟାୟର 27 ପଦରେ ଏହିପରି ସେ ପ୍ରକାଶ କରନ୍ତି, ଦେଖନ୍ତୁ ମୁଁ ଧୂଳି ଓ ଭସ୍ମ ମାତ୍ର ହେଲେ ହେଁ ମୋ ପ୍ରଭୁଙ୍କ ଚାମୁରେ କଥା କହିବାକୁ ପ୍ରବୃତ୍ତ ହୋଇଅଛି। ଏହି କଥା ଆମମାନଙ୍କର ବିଶ୍ୱାସର ପିତା ଆବ୍ରାମ ସେ କହନ୍ତି, ପ୍ରଭୁ ମୁଁ ଜଣେ ଧୂଳି ହେଲେ ମଧ୍ୟ ତୁମମାନଙ୍କ ନିକଟରେ କିଛି କହିବା ପାଇଁ ବୋଲିକି ମୁଁ ସୁଯୋଗ ପାଉଅଛି ବୋଲି ସେ କହନ୍ତି। ତ ଆପଣମାନେ ଦେଖନ୍ତୁ, ସେଠି ଆଦି ପୁସ୍ତକ 3 ଅଧ୍ୟାୟର 19 ପଦରେ ଆଦାମଙ୍କୁ ସେ କ'ଣ କହିଲେ, ହେ ମନୁଷ୍ୟ ତୁମେ ଧୂଳି, କିନ୍ତୁ ଓ ଧୂଳିରେ ପୁନର୍ବାର ମିଶିବ। କାହିଁକି? ମନୁଷ୍ୟର ପାପ ଯୋଗୁଁ ପ୍ରଭୁ ପରମେଶ୍ୱର ସେଇଦିନ କହିଲେ ଯେ ପୁନର୍ବାର ତୁମେ ସେହି ଧୂଳିରେ ମିଶିବ, ଯେହେତୁ ମୁଁ ତୁମକୁ ଧୂଳିରେ ନିର୍ମାଣ କରିଥିଲି, ଧୂଳିରେ ହିଁ ପୁନର୍ବାର ମିଶିବ ବୋଲିକି ଆଦାମଙ୍କୁ ପ୍ରଭୁ କହନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ମଧ୍ୟ ଦେଖନ୍ତୁ ଆଇବ ପୁସ୍ତକ 34 ଅଧ୍ୟାୟର 15 ପଦରେ ସେଠି ଏମିତି ପ୍ରକାଶ କରେ ଯେ ମନୁଷ୍ୟ ପୁନର୍ବାର ଧୂଳିରେ ମିଶିବ। ୟୋବଙ୍କୁ, ଆୟବଙ୍କୁ ମଧ୍ୟ କହୁଛନ୍ତି ଯେ ପୁନର୍ବାର ତୁମେ ଧୂଳିରେ ଏକା ମିଶିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ଏହି ଯେଉଁ ଭସ୍ମ ଲଗାଇବା ଦ୍ୱାରା କ'ଣ କ'ଣ ଆମମାନଙ୍କୁ ଏକ ଶିକ୍ଷା ବା ଆମମାନଙ୍କ ପାଇଁ ଏକ ଶିକ୍ଷାର ଆଦର୍ଶ କ'ଣ ଆସେ, ମୁଁ ଆପଣମାନଙ୍କ ନିକଟରୁ ଉପସ୍ଥାପନ କରିବି। ଭସ୍ମ ଗୋଟେ ଆଶାର ଚିହ୍ନ ଅଟେ। କେମିତି ସେଇ ଆଶାର ଚିହ୍ନ? ଯେହେତୁ ଆମ୍ଭେମାନେ ଆଧ୍ୟାତ୍ମିକ ଦିଗରେ ଅଳ୍ପ କିଛି ଚିନ୍ତନ କରିବା, ଭସ୍ମ ଗୋଟେ ସାଧାରଣ ଗୋଟେ ଧୂଳି ଅଟେ। ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ସମସ୍ତେ ଯୋଉଟେ ଗୋଟେ ଧୂଳି ଅଟୁ। ମାତ୍ର ସେଇ ଭସ୍ମ ଯଦି ଗଛ ମୂଳରେ ତୁମେ ପକାଅ, ସେ କତ ହୁଏ ଏବଂ କ'ଣ ହୁଏ, ନୂତନ ଶାଖା ପ୍ରସ୍ତୁତ କରିବା ପାଇଁ ସେ ଆଉ ନୂତନ ନୂତନ ପତ୍ର ବାହାର କରିବା ପାଇଁ ସେ କାମ କରେ। ଯେହେତୁ ସେଇଟା ଗୋଟେ କଥ ବା ଗୋଟେ ସାର ସଦୃଶ୍ୟ। ତ ଆମେ ଭସ୍ମ ଲଗାଇବା ଦ୍ୱାରା ପରିବର୍ତ୍ତନ ଦିଗକୁ କଡ଼ାଇ ନିଏ। ଆମେ ସମସ୍ତେ ଯଦି ଭସ୍ମ ନେବା ଦ୍ୱାରା ଆମମାନଙ୍କ ଜୀବନରେ ପରିବର୍ତ୍ତନ ଦିଗକୁ କଡ଼ାଇ ନିଏ। ମଣ୍ଡଳୀରେ ନୂଆ ଜୀବନକୁ ଲାଭ କରିବାକୁ ଆରମ୍ଭ କରୁଅଛୁ। ଆମେମାନେ ଭସ୍ମ ଲଗାଇବା ଦ୍ୱାରା ମଣ୍ଡଳୀରେ ନୂଆ ଜୀବନ ଲାଭ କରିବା ପାଇଁ ଆମେମାନେ ଯାଉଅଛୁ, ଯାହା ବାଇବେଲ କହିଲା ଭଳି ଏପିସିଓ 4:22 ପଦରେ ପୁରୁଣା ସ୍ୱଭାବକୁ ପିଙ୍ଗିବା ଏବଂ ନୂତନ ସ୍ୱଭାବକୁ ଧାରଣ କରିବା। ତା ମାନେ ପୁରୁଣା ମନୁଷ୍ୟକୁ ଆମେ ଛାଡ଼ିଦେବା ଏବଂ ନୂତନ ମନୁଷ୍ୟକୁ ଧରିବା। ସାଧୁପାଲ କହିଲା ଭଳି ଫିଲିପିଓ 3:14 ପଦରେ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ଦୃଷ୍ଟି ରଖି ଈଶ୍ୱରଙ୍କର ଆହ୍ୱାନର ପଣ ପାଇବା ନିମନ୍ତେ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛି। ଏହିପରି ଆମେମାନେ ଆମମାନଙ୍କର ଚେଷ୍ଟା, ଆମମାନଙ୍କର ପ୍ରତିଜ୍ଞା ଏବଂ ଆମମାନଙ୍କର ପ୍ରୟାସ କରି ଆଗକୁ ଯିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ତପସ୍ୟା କାଳରେ ଆମମାନଙ୍କୁ କ'ଣ କ'ଣ ଧର୍ମଶାସ୍ତ୍ର ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ ସୁସମାଚାରରେ ଆପଣମାନେ ଦେଖନ୍ତୁ। ପ୍ରାର୍ଥନା କଥା ଆଜିର ସୁସମାଚାରରେ ଲୋକମାନଙ୍କ ପରି ପ୍ରାର୍ଥନା କରିବା ଦରକାର ନାହିଁ, ପାରୁସି ସାଧୁସି ଲୋକମାନଙ୍କ ପରି। ଆପଣମାନେ ଦେଖନ୍ତି, ଜାଣନ୍ତି ମଧ୍ୟ, ଯେତେବେଳେ କରଗ୍ରାହୀ ଏବଂ ପାରୁସି ଲୋକ ଦୁଇ ଜଣ ଯାଇକି ଗୋଟେ ମନ୍ଦିରରେ ପ୍ରାର୍ଥନା କରିବା ସମୟରେ ପାରୁସି ଲୋକ କହୁଛି, ହେ ପ୍ରଭୁ, ମୁଁ ସପ୍ତାହକୁ 2 ଥର ଉପବାସ କରୁଅଛି, ଭଲ କଥା। ମୋର ଆୟର ଦଶମାଂଶ ଦାନ ଦେଉଅଛି, ହଁ ଭଲ କଥା। ମୋର ସମସ୍ତ ବିଷୟ ମୁଁ ପିଲାବେଳରୁ ମୋର ବାପା ମାଆଙ୍କୁ ମଧ୍ୟ ମୁଁ ସମ୍ମାନ କରିଅଛି, ହଁ ଭଲ କଥା। ସବୁ କିଛି ଭଲ କଥା ହେଲା, କିନ୍ତୁ ସେ ଗୋଟେ କଥା କହିଲା ସେଠି ଯେ ଏହି କରଗ୍ରାହୀ ପରି ନୁହେଁ ପ୍ରଭୁ। ତାମାନେ ନିଜର ବଡ଼ିମା ସେଇଠି ସେ ପ୍ରକାଶ କରୁଛି ଯେ ଏହି କରଗ୍ରାହୀ ପରି ନୁହଁ, ମାତ୍ର ସେହି କରଗ୍ରାହୀ ଛାତି ପିଟି ପିଟି କାନ୍ଦି କାନ୍ଦି ସେ ବେଦି ଆଡ଼କୁ ତାଙ୍କର ମସ୍ତକ ଉତ୍ତୋଳନ କରିପାରୁନାହିଁ। ସେ କ୍ରନ୍ଦନ କରି କରି କହୁଛି, ହେ ପିତା, ମୁଁ ଜଣେ ପାପୀ, ମୋତେ ଦୟା କର, ମୋତେ ଦୟା କର ବୋଲି ସେ କହନ୍ତି। ପ୍ରାର୍ଥନା କିପରି କରିବାର ଅଛି ସେପରି ସେ କହନ୍ତି ଆଜି ଆମ ସମସ୍ତଙ୍କୁ, ତୁମମାନଙ୍କର ଘରର ଦ୍ୱାରକୁ ବନ୍ଦ କର, ଗୃହାଭ୍ୟନ୍ତରକୁ ଯାଅ, ତୁମର ଗୁପ୍ତରେ ଥିବା ସେ ସ୍ୱର୍ଗସ୍ଥ ପିତାଙ୍କୁ ତୁମେ ଡାକ, ସେ ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ପୁରସ୍କୃତ କରିବେ। ଜୟ ଯୀଶୁ। Praise the Lord, praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଆଉ ଉପବାସ କରିବା ସମୟରେ ପାରୁସି ଲୋକମାନେ କେମିତି ଉପବାସ କରୁଥିଲେ? ବିବର୍ଣ୍ଣ ହେଇକି ଦେଖାଯାଉଥିବେ, ତାଙ୍କର ଚୁଟି କୁଣ୍ଡଉନଥିବେ, ଆଉ ସେମାନେ ଉପବାସ କରୁଛୁ ବୋଲି ସମସ୍ତଙ୍କୁ ସେମାନେ କହି ବୁଲୁଥିଲେ। ସାଧାରଣତଃ ଏମିତି ଆମମାନଙ୍କର ବିଜାତି ଭାଇ ଭଉଣୀମାନେ ସେମିତି ହିଁ କହନ୍ତି, ଯେଉଁମାନେ ଅଣ ଖ୍ରୀଷ୍ଟିଆନ ଲୋକମାନେ। ଠିକ୍ ସେହିପରି ଉପବାସକୁ ପ୍ରଭୁ ଚାହିଁଲେ ନାହିଁ, ଯେପରି ସେମାନେ ଉପବାସ କରୁଛନ୍ତି ବୋଲିକି କୌଣସି ତାଙ୍କ ପାଖରେ ଥିବା ଲୋକମାନଙ୍କୁ ଜଣା ନଯିବ, ଏହିପରି ଉପବାସ କରିବା ପାଇଁ ସେ କହିଲେ, ତୁମେ ଉପବାସ କରିବା ସମୟରେ ତୁମେ ତୁମର ମସ୍ତକରେ ତେଲ ଲଗାଅ ଏବଂ ତୁମର ମୁଖକୁ ଦୌତ କର। କାହିଁକି ଏହି କଥା କୁହାଗଲା? ଏହାର ଅର୍ଥ ମଧ୍ୟ ଅଛି ମୋର ପ୍ରିୟମାନେ, ମସ୍ତକରେ ତେଲ ଲଗାଇବା ଦ୍ୱାରା ଆମମାନଙ୍କ ଜୀବନରେ କ'ଣ ହେଉଛୁ? ଆମମାନଙ୍କ ଜୀବନରେ ସେହି ଶାନ୍ତି ଆମମାନଙ୍କ ନିମନ୍ତେ ଆସେ। କୁଲ୍ ମାଇଣ୍ଡ ବୋଲି କୁହନ୍ତି, ଯାହା ଥଣ୍ଡା ମନ ଏବଂ ନିର୍ମଳ ହୃଦୟ ଜାତ ହେବ। ଆମମାନଙ୍କର ମସ୍ତକ ଯଦି ଥଣ୍ଡା ରହିବ, ସୁସ୍ଥିର ରହିବ, ଆମମାନଙ୍କର ହୃଦୟ ମଧ୍ୟ ନିର୍ମଳ ରହିବ ଏବଂ ଆମମାନଙ୍କର ମୁଖ ମଳିନ ନ କରିକି, ବିବର୍ଣ୍ଣ ନ କରିକି ମୁଖ ପରିଷ୍କାର କରିବା ପାଇଁ କାହିଁ କୁହାଗଲା? ଯେ ଆମେ ସବୁବେଳେ ଚଞ୍ଚଳ ହେଇକି ଲୋକମାନଙ୍କ ଆଗରେ ଦେଖାଯିବାର ଅଛି। ଯେହେତୁ ଆମେମାନେ ଗୁପ୍ତରେ ଆମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କୁ ଆମେ ଡାକୁଛୁ, ତାହା ଯେପରିକି ମୋର ପଡ଼ିଶାରେ ଥିବା ଭାଇ ଭଉଣୀମାନେ ନ ଜାଣନ୍ତୁ, ଠିକ୍ ସେହିଭଳି ଉପବାସ କରିବା ପାଇଁ ଆମମାନଙ୍କୁ ପ୍ରଭୁ ଆଜିର ସୁସମାଚାର ଆହ୍ୱାନ କରନ୍ତି। ଆଉ ଗୋଟେ ବିଷୟ ସେ କହନ୍ତି, ଦାନ ଧର୍ମର କଥା। ଯିହୁଦୀମାନେ ତାଙ୍କର ଦଶମାଂଶ ଯେତେବେଳେ ଦାନ କରିବେ, ସେମାନେ କ'ଣ କରିବେ? ତାଙ୍କର ବାଦ୍ୟ ଗୁଡ଼ାକ, ତାଙ୍କର ଟ୍ରାଡ଼ିସନରେ ଯେଉଁ ଯେଉଁ ବାଦ୍ୟକାର ଥିଲେ, ସେ ସମସ୍ତେ ସେମାନେ ବାଜା ବଜେଇ ତାଙ୍କର ଦଶମାଂଶର ଦାନକୁ ସେମାନେ ସେଠି ସେଠି ପ୍ରକାଶ, ମାନେ ସେମାନେ ଦାନ କରନ୍ତି। ତା ମାନେ ଅମକ ଲୋକ ଦାନ କରୁଛି ବୋଲି ସମସ୍ତେ ଜାଣିବେ। ପ୍ରଭୁ ସେଇଟା ଚାହିଁଲେ ନାହିଁ। ପ୍ରଭୁ ଚାହିଁଲେ ଯେମିତି ସେ ବିଧବାର 2 ପଇସାର ଅତି ମୂଲ୍ୟବାନ ଥିଲା, ସେହିଭଳି ଗୁପ୍ତରେ ଦାନ କରିବା ପାଇଁ ସେ କହିଲେ, ତୁମର ଡାହାଣ ହାତ କ'ଣ କରୁଛି ଏ ବାମ ହାତ ନ ଜାଣୁ। ତାମାନେ ଆମେ ଏଇଟିକୁ ଆଧ୍ୟାତ୍ମିକ ଦିଗରେ ଚିନ୍ତା କରିବା ଯେ ଏଇ ବ୍ୟକ୍ତି କ'ଣ କରୁଛି ଏ ବ୍ୟକ୍ତି ନ ଜାଣୁ, ଗୁପ୍ତରେ ହିଁ ତାହା କରିବା ଦରକାର। କାରଣ ପ୍ରଭୁ ଗୁପ୍ତରେ ହିଁ ଆମମାନଙ୍କର ସେହି ଅନୁଗ୍ରହ ବା ପ୍ରଚୁର ପୁରସ୍କାର ଆମମାନଙ୍କୁ ପ୍ରଦାନ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ଏହିପରି ହିଁ କରିବା ଏବଂ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ, ଈଶ୍ୱରଙ୍କ ରାଜ୍ୟ ପ୍ରାପ୍ତ କରିବା ପାଇଁ ଆମେ ସମସ୍ତେ ଆଗକୁ ଯିବା ପାଇଁ ଚେଷ୍ଟା କରିବା। ଆପଣମାନଙ୍କୁ ଏଇ 40 ଦିନ କାହିଁକି ଉପବାସ କରାଯାଏ ଏ ବିଷୟ ନେଇକି ମୁଁ ଆପଣମାନଙ୍କୁ ଅଳ୍ପ କିଛି ସଂକ୍ଷିପ୍ତ ରଖିବି। ଏଠାରେ ଆପଣମାନେ ଜାଣନ୍ତି ମଧ୍ୟ 40 ଦିନ କାହିଁକି ଉପବାସ କରୁଛୁ ଏବଂ ଧର୍ମଶାସ୍ତ୍ର ବାଇବେଲ ଏ 40ର ମିନିଂ କ'ଣ କ'ଣ ପ୍ରକାଶ କରେ ତାହା ଧର୍ମଶାସ୍ତ୍ର ବାଇବେଲରୁ କିଛି ପଦ ଅଧ୍ୟାୟ ନେଇ ମୁଁ ଆସିଛି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଅନେକ ଲୋକମାନେ ପ୍ରଶ୍ନ କରନ୍ତି 40 ଦିନର ମିନିଂ କ'ଣ, କ'ଣ ପାଇଁ 40 ଦିନ କ୍ୟାଥଲିକ୍ ମଣ୍ଡଳୀ ଲୋକମାନେ ଉପବାସ କରନ୍ତି, ପ୍ରାର୍ଥନା କରନ୍ତି, ଦାନ ଧର୍ମ କରନ୍ତି। ଅବାନ୍ତ ପ୍ରଶ୍ନକୁ ଛାଡ଼ିଦିଅ, କିନ୍ତୁ ପ୍ରଭୁଙ୍କ ନାମରେ ଆସନ୍ତୁ ଆମେ ସମସ୍ତେ ନିଜର ଆତ୍ମାକୁ ବଞ୍ଚାଇବା ପାଇଁ, ନିଜର ପରିବାରକୁ ବଞ୍ଚାଇବା ପାଇଁ ଏବଂ ଆମମାନଙ୍କର ଏଇ ଯେଉଁ ଶାରୀରିକ ଠାରୁ ଆଧ୍ୟାତ୍ମିକ ଯେପରିକି ଆମମାନଙ୍କର ଆତ୍ମା ଜୀବିତ ରହିବ ସେଥି ନିମନ୍ତେ ଆମମାନଙ୍କର କର୍ମ ଗୁଡ଼ିକ ଆମେମାନେ ବିଶ୍ୱସ୍ତ ସହତାରେ ଆଜ୍ଞା ପାଳନ କରିବା। ଯାତ୍ରା 24 ଅଧ୍ୟାୟର 18 ପଦରେ ଆପଣ ଯଦି ଦେଖିବେ 40 ଦିନ କଥା ସେଠି ପ୍ରକାଶ କରେ। ମୋଶା ମେଘ ମଧ୍ୟରେ ପ୍ରବେଶ କରି ପର୍ବତ ଉପରେ ଉଠି 40 ଦିବାରାତ୍ର ସେହି ପର୍ବତ ଉପରେ ରହିଲେ। କ'ଣ ପାଇଁ? 10 ଆଜ୍ଞା ଆଣିବା ପାଇଁ ମୋଶା ଦୀର୍ଘ 40 ଦିନ କାଳ ସେହି ପର୍ବତରେ, ସିନୟ ପର୍ବତରେ ରହିଲେ। ଦ୍ୱିତୀୟ କଥା, ପ୍ରଥମ ରାଜାବଳୀ 19 ଅଧ୍ୟାୟର 8 ପଦରେ ଏଲିୟଙ୍କ କଥା ସେଠି ପ୍ରକାଶ କରେ। ଯେତେବେଳେ ଏଲିୟ ମୃତ୍ୟୁ ପାଇଁ ପ୍ରାର୍ଥନା କରୁଥିଲେ ସେହି ସମୟରେ ଦୂତ ତାଙ୍କୁ କିଛି ରୋଟି ଏବଂ କିଛି ଖାଦ୍ୟ ନେଇକି ତାକୁ ରଖିଦେଲେ। ଯେତେବେଳେ ସେ ଖାଦ୍ୟ ଖାଇବା ଦ୍ୱାରା ବୃଦ୍ଧ ଏଲିୟ ମଧ୍ୟ ବୟସ ଅବସର ପ୍ରାପ୍ତ ହୋଇଥିବା ସେହି ବୟସର ଅପରାହ୍ନ ପ୍ରାପ୍ତ ହୋଇଥିବା ସେହି ବୃଦ୍ଧ ପ୍ରବକ୍ତା ଏଲିୟ କ'ଣ କଲେ, ସେଇଟା ଯେତେବେଳେ ସେ ଭୋଜନ କଲେ 40 ଦିନ 40 ରାତ୍ରି ପର୍ଯ୍ୟନ୍ତ ଚାଲି ଚାଲି ପ୍ରଭୁଙ୍କର ପବିତ୍ର ହରେ ପର୍ବତକୁ ସେ ଯାତ୍ରା କରିଥିଲେ। କାହିଁକି ଏଇ 40 ଦିନ 40 ରାତି କଥା ସେଠି ପ୍ରକାଶ କରେ। ଅନେକ ଅର୍ଥ ଅଛି ମୋର ପ୍ରିୟମାନେ। ବାଇବେଲକୁ ଆମେମାନେ ସମୀକ୍ଷା କରିବା, ବାଇବେଲକୁ ଆମେ ଧ୍ୟାନ କରିବା। ଏବଂ ଜୋନାସଙ୍କ ଗୁରୁତର ପାଠ ଆପଣମାନେ ଜାଣନ୍ତି, ଜୋନାସଙ୍କ ବିଷୟ। ନିନିବ ନଗରକୁ ରକ୍ଷା କରିବା ପାଇଁ, ନିନିବ ନଗରକୁ ଜୋନାସଙ୍କ ଦ୍ୱାରା ଉଦ୍ଧାର କରିବା ପାଇଁ ତାଙ୍କୁ ପ୍ରଭୁ କହିକି ପଠାଇଥିଲେ। 40 ଦିନ ମାତ୍ର ସମୟ ଅଛି, ଏଇ 40 ଦିନ ଭିତରେ ଯଦି ଅନୁତାପ କରିବ ନାହିଁ ସେଇ ନିନିବ ନଗର, ତେବେ ଉତ୍ପାଟନ ହେବ। କ'ଣ ଲେଖା ହେଇଛି? ପୁଣି ଜୁନସ ନଗରରେ ପ୍ରବେଶ କରି କରିବାର ଆରମ୍ଭ କରି 1 ଦିନର ପଥ ଯାଇ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯଥା ଆଉ 40 ଦିନ ଗତ ହେଲେ ନିନିବି ବିନଷ୍ଟ ହେବ। କେବଳ 40 ଦିନ ମାତ୍ର ସମୟ ଥିଲା। ଯଦି ସେ 40 ଦିନ ଯଦି ପଳେଇ ଯାଇଥାନ୍ତା ତେବେ ନିନିବି ନଗର ସଦମ ଗମରା ପରି ପୋଡ଼ି ଯାଇଥାନ୍ତା। ପ୍ରଭୁଙ୍କର କ୍ରୋଧ ସେ ଜାଗାରେ ପ୍ରକାଶ ହେଇଥାନ୍ତା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ 40 ଦିନର ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ଆଦି ପୁସ୍ତକ 7 ଅଧ୍ୟାୟ 11-13 ପଦ ଯଦି ଆପଣମାନେ ଦେଖିବେ, ନୋହଙ୍କ ସମୟରେ ଜଳପ୍ଲାବନ ହେବା ସମୟରେ 40 ଦିନ ରାତି ବର୍ଷା ହୋଇଥିଲା। ଏହି କଥା ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି। ଆଉ ବିବରଣୀ 9 ଅଧ୍ୟାୟ 18 ପଦରେ ଆପଣମାନେ ଦେଖିବେ, ଏଇ 40 ଦିନ କଥା ସେଇଠି ମଧ୍ୟ ଲେଖା ହେଇଛି। ଇସ୍ରାଏଲମାନଙ୍କ ପାପ କ୍ଷମା ପାଇଁ ସେମାନଙ୍କର ଦୁଷ୍କର୍ମ କରିଥିବା ଯୋଗୁଁ ପ୍ରଭୁ କ୍ରୋଧ ହୋଇଥିଲେ। ସେମାନଙ୍କର ପାପ କ୍ଷମା ଲାଗି ମୋଶା 40 ଦିନ ରାତି ମୁହଁ ମାଡ଼ି ତଳେ ପଡ଼ି ପ୍ରଭୁଙ୍କ ନିକଟରେ କ୍ଷମା ଭିକ୍ଷା କଲେ। କୌଣସି ସେ ଅନ୍ନ ଭୋଜନ କଲେ ନାହିଁ। ଆପଣମାନେ ଦେଖନ୍ତି ମୋର ପ୍ରିୟମାନେ, ମନୁଷ୍ୟମାନଙ୍କର କୁକର୍ମର ଫଳ ଅନୁଗ୍ରହ ଫେରିବା ପାଇଁ ସେ 40 ଦିନ କାଳ ସେ କ'ଣ କଲେ? କିଛି ନ ଖାଇ ନ ପିଇ କ'ଣ ମୁହଁ ମାଡ଼ି ତଳେ ପଡ଼ି ରହିଥିଲେ ପ୍ରବକ୍ତା ମୋଶା। ଏବଂ ଆପଣମାନେ ଦେଖିବେ ଆଉ ସେହି ବିବରଣୀ ପୁସ୍ତକ 25 ଅଧ୍ୟାୟର 2-3 ପଦ ଯଦି ଆପଣମାନେ ଦେଖିବେ, ସେଠି ପ୍ରକାଶ କରେ ଯଦି ଜଣେ ବ୍ୟକ୍ତି ଯଦି ଭୁଲ କଲା, ବ୍ୟବସ୍ଥା ବିରୁଦ୍ଧରେ ଭୁଲ କଲା, ତେବେ ତାକୁ ଏହିପରି ଦଣ୍ଡ ଦିଆଯାଉଥିଲା, 40 ଥର ଚାବୁକରେ ପ୍ରହାର କରିବା ପାଇଁ ସେତେବେଳେ ଅନୁମତି ଦିଆଯାଇଥିଲା। ଏବଂ 40 ଥର ତାକୁ ପ୍ରହାର କଲା ପରେ ହିଁ ତାଙ୍କର ଦଣ୍ଡ ସେଇଟା ହିଁ ହେବ ବୋଲିକି ସେତେବେଳେ ସେଇମାନଙ୍କ ସେଇ ବ୍ୟବସ୍ଥାରେ ସେହି ନିୟମ ଧାର୍ଯ୍ୟ କରାଯାଇଥିଲା। ଆପଣମାନେ ଦେଖନ୍ତି ମାଥ୍ୟୁ ତାର 4 ଅଧ୍ୟାୟର 2 ପଦରେ ଯୀଶୁ ମଧ୍ୟ 40 ଦିନ ଏବଂ 40 ରାତ୍ରି ଉପବାସ କଲେ, ଶୈତାନ ଦ୍ୱାରା ପରୀକ୍ଷିତ ହେଲେ। ଶୈତାନକୁ ବିଜୟ କରିବା ପାଇଁ 40 ଦିନ ରାତ୍ରି ସେ ଉପବାସ କଲେ। ମୋ ପାଇଁ, ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଆମର ଜୀବନ ରକ୍ଷା କରିବା ପାଇଁ ସ୍ୱୟଂ ପ୍ରଭୁ ଯୀଶୁ 40 ଦିନ କାଳ ଉପବାସ ରହିଲେ। କେବଳ ସେତିକି ନୁହେଁ ମୋର ପ୍ରିୟମାନେ, ଏଇ 40 ଦିନ କଥା ଆଉ ଗୋଟେ ଶାସ୍ତ୍ର ବି ଲେଖାଯାଇଛି, ବାଇବେଲରେ ପ୍ରକାଶ କରେ, ଯାହା ପ୍ରେରିତ କର୍ମ ଗ୍ରନ୍ଥରେ ଲେଖା ଅଛି। ଯୀଶୁ ପୁନରୁତ୍ଥାନ ହେଲା ପରେ 40 ଦିନ କାଳ ଏହି ପୃଥିବୀରେ ରହିଲେ, ସମସ୍ତଙ୍କ ସହିତ ବାର୍ତ୍ତାଳାପ କଲେ, ସମସ୍ତଙ୍କ ସହିତ ମିଶିଲେ, ତାପରେ ସେ ସ୍ୱର୍ଗାରୋହଣ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ଆଉ ଜାଣୁଅଛୁ ଏବଂ ଅନୁଭବ କରୁଅଛୁ ମଧ୍ୟ, ଏହି ଦିନଟି ହେଉଛି ଆମମାନେ ପ୍ରଭୁଙ୍କ ନିକଟକୁ ଫେରିବାର ସମୟ। ପ୍ରଭୁ ଆମ ସମସ୍ତଙ୍କୁ ପଚାରୁଛନ୍ତି। ସେଇଦିନ ଆଦାମଙ୍କୁ ପଚାରିଲେ, ଆଦାମ ତୁମେ କେଉଁଠାରେ ଅଛ? ପ୍ରଭୁ କ'ଣ ଜାଣିନଥିଲେ କି? ସେ ସମସ୍ତ ବିଷୟ ଜାଣିଥିଲେ, କିନ୍ତୁ ତାଙ୍କୁ ପଚାରିଲେ ଯେ ତୁମେ କେଉଁ ଅବସ୍ଥାରେ ଅଛ? ପାପ ଅବସ୍ଥା ନା ପୁଣ୍ୟ ଅବସ୍ଥାରେ ଅଛ? ସେତେବେଳେ ସେହି ବ୍ୟକ୍ତି କହୁଛି, ତୁମେ ଯାହାଙ୍କୁ ମୋ ନିମନ୍ତେ ଦେଇଅଛ ସେ ହିଁ ମୋତେ ଏହି ଫଳ ଖାଇବାକୁ ଦେବାରୁ ମୁଁ ତାହା ଖାଇଲି। ସେଇଦିନ କାୟନଙ୍କୁ ପ୍ରଭୁ ପଚାରିଲେ, ତୁମର ଭାଇ କାହିଁ? ପ୍ରଭୁ କ'ଣ ଜାଣୁନଥିଲେ? ବାସ୍ତବରେ ପ୍ରଭୁ ଜାଣୁଥିଲେ, କିନ୍ତୁ ସେ ପଚାରୁଥିଲେ, ତୁମର ଭାଇର ସହିତ ପ୍ରେମରେ ଅଛ ନା ନା ତାଙ୍କ ସହିତ ଶତ୍ରୁତାରେ ଅଛ? ସେତେବେଳେ ସେ କହିଲେ, କ'ଣ କହିଲେ ଜାଣିଛ? କାୟନ କହିଲେ, ମୁଁ କ'ଣ ମୋର ଭାଇର ରକ୍ଷକ? ଅଲରେଡ଼ି ତାଙ୍କୁ ସେ ମାରି ଦେଇଥିଲେ। ସେତେବେଳେ ପ୍ରଭୁ ତାଙ୍କୁ ପଚାରୁଛନ୍ତି, ତୁମର ଭାଇ କେଉଁଠାରେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ତପସ୍ୟା କାଳ ଦିନ ହେଉଛି ଆମମାନଙ୍କର ଶତ୍ରୁତା ତାରୁ ପ୍ରେମରେ ମିଳନ ହେବା ସମୟ, ପାପକୁ ତ୍ୟାଗ କରି ଆମେ ଅନୁତାପ କରି ଫେରିବାର ସମୟ, ଆମମାନଙ୍କର କୁକର୍ମ ଗୁଡ଼ାକ ଛାଡ଼ି ଆମେ ସତ୍କର୍ମ କରିବାର ଏକ ସମୟ। ଗତକାଲି ଆମେ ମଦ ପିଉଥିଲୁ, ଆଜି ପରିବର୍ତ୍ତନ ହେଇକି ଆଜି ଆମେ ପ୍ରଭୁଙ୍କର ଆଡ଼କୁ ଯିବା, ଫେରିଯିବା। ଗତକାଲି ଆମେମାନେ ଆମମାନଙ୍କର ବିଭିନ୍ନ ପ୍ରକାର ମାଦକ ସେବନ କରୁଥିଲୁ, ଆଜି ଆମେ ଫେରିବା ପ୍ରଭୁଙ୍କ ନିକଟକୁ। ଆମେମାନେ ସେସବୁ ତ୍ୟାଗ କରି ଈଶ୍ୱରଙ୍କୁ ଧ୍ୟାନ କରିବା। ଯେମିତି ଅପବ୍ୟୟ ପୁତ୍ର ତାଙ୍କର ଟଙ୍କା ନେଇକି ସବୁ ସେ ଅପବ୍ୟୟ କରିଦେଲା, କିନ୍ତୁ ପ୍ରଭୁ ତାଙ୍କର ପିତା ଜାଣୁଥିଲେ ମୋର ପୁଅ ଦିନେ ନା ଦିନେ ସେ ଫେରିବ, କିନ୍ତୁ ସେ ଏପରି ଫେରିବ ଅନୁତାପ କରିକି ସମସ୍ତ ବିଷୟ ହୃଦୟର ସହିତ ଚିନ୍ତା କରିକି ଫେରିବ। ସେହି ଆଶା ଏବଂ ଆକାଂକ୍ଷା ପ୍ରଭୁ ଆମଠାରୁ ମଧ୍ୟ ସେ ଚାହାନ୍ତି। ଆଜି ଯେପରି ସେ ଫେରିବା ସମୟରେ କ'ଣ କହନ୍ତି ଜାଣନ୍ତି, ସମସ୍ତେ ଜାଣନ୍ତି ପ୍ରିୟମାନେ, ଏଇଟା ଏକ ନୂଆ ବାକ୍ୟ କିଛି ନୁହେଁ। ହେ ପିତା, ମୁଁ ତୁମ୍ଭ ବିରୁଦ୍ଧରେ ଏବଂ ସ୍ୱର୍ଗ ବିରୁଦ୍ଧରେ ପାପ କରିଅଛି, ତୁମେ ମୋତେ ତୁମର ପୁଅ ଭଳି ନ ରଖିଲେ ମଧ୍ୟ ତୁମେ ତୁମର ଦାସ ଭଳି ମୋତେ ରଖ ବୋଲିକି ସେ କହିଲେ। ଆପଣମାନେ ସମସ୍ତେ ଜାଣନ୍ତି ସେ ଗୀତ ଗୋଟେ, ମୋ ପିତାଙ୍କ ବିରୁଦ୍ଧେ ଅପରାଧ ମୁଁ କଲି, ବଡ଼ ଭାଇଙ୍କୁ ଧୋକା ଦେଲି, ପିତା କିଆ ତେଜି ମୁଁ ହାରିଲି। Praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ବଡ଼ ଭାଇଙ୍କୁ ଦୁଃଖ ଦେଲେ, ପିତାଙ୍କୁ ଦୁଃଖ ଦେଲେ, କିନ୍ତୁ ସେ ଫେରି ଆସିଲେ, ପ୍ରଭୁଙ୍କ ନିକଟକୁ ଫେରିଲେ, ବାପା ତାଙ୍କୁ ସାଦରେ ଗ୍ରହଣ କଲେ। ଆଜି ଆମେ ସମସ୍ତେ ଆମମାନଙ୍କର ସ୍ୱାମୀ ସ୍ତ୍ରୀ ସହିତ କିପରି ପ୍ରେମରେ ଅଛୁ, ଭାଇମାନଙ୍କ ସହିତ କିପରି ପ୍ରେମରେ ଅଛୁ, ଆମମାନଙ୍କର ମଣ୍ଡଳୀ ସହିତ ଆମେ କିପରି ପ୍ରେମରେ ଅଛୁ? ଆମେ ଫେରିବା। ଯଦି ଦୁଃଖ ଦେଇଛୁ, ତେବେ ଅନୁତାପ ହୃଦୟରେ ଆମେ କାନ୍ଦିବା, ପରସ୍ପରକୁ ଯୀଶୁଙ୍କ ନାମରେ କ୍ଷମା ଭିକ୍ଷା ହେବା। ଏଇଟା ହେଉଛି ଆମମାନଙ୍କର ଧର୍ମକର୍ମ। ଏଇଟା ହେଉଛି ଆମମାନଙ୍କର ଏହି ତପସ୍ୟା କାଳର ପୁନର୍ମିଳନ ବା ଆଧ୍ୟାତ୍ମିକ ନବୀକରଣ ଆମେ ପ୍ରାପ୍ତ କରୁଅଛୁ। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ।